ଗୋଟେ ସ୍ଥିର ହେଲା, ଗୋଟେ କମିଟି କରାଯିବ, ଯାହାର ନାଁ ହେବ ରେଭେନ୍ସା ହେରିଟେଜ୍, ଏଇଟା ହେଲା ଫୋରମ୍। ହଁ ରେଭେନ୍ସା ହେରିଟେଜ୍ ଫୋରମ୍, ଏଇ ନାଁରେ ଗୋଟେ ସଂସ୍ଥା କରାଯିବ, ଯେଉଁମାନେ ଏକ ଆଗକୁ ନେବେ ଏ ବିଷୟରେ ଆଲୋଚନା କରୁଛନ୍ତି। ଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଲା ଯେ ରେଭେନ୍ସାର ନାଁ ବଦଳିବା ଉଚିତ ନୁହେଁ, ଏବଂ ଯାହା ଆଲୋଚନା ହେଲା ସେ ପରିଷ୍କାର ହେଇଗଲା ଯେ ଯେଉଁମାନେ ଇତିହାସ ଜାଣନ୍ତି ନାହିଁ ଏହି ପ୍ରକାର କିଛି ଲୋକ କେବଳ ଆପଣ ଆପଣ ସ୍ୱାର୍ଥ ସିଦ୍ଧି ପାଇଁ ହେଉ ବା ଯେଉଁ କାରଣରୁ ହେଉ ସେମାନେ ଏଇଟାକୁ ଚଳେଇବାକୁ ବ୍ୟସ୍ତ। ତେଣୁ ଆମେ ରାଜନୀତିରୁ ଦୂରେଇ ରଖିକିରି ଏଇ ବ୍ୟାପାରଟାକୁ ଆଲୋଚନା କରିବା ଉଚିତ ବୋଲି ସମସ୍ତଙ୍କ ପାଇଁ ଧାରଣା। ଆପଣ ଦେଖିଲେ ଆଜି ସମସ୍ତଙ୍କର କେତେ ଉତ୍ସାହ, ରେଭେନ୍ସାର ନାଁ ରେଭେନ୍ସା ରହିବ, ବଦଳିବ ନାହିଁ, ସେଥିପାଇଁ ସଂଗ୍ରାମ ହେବ, ଏବଂ ସେଥିପାଇଁ ଆମେ ଲାଷ୍ଟ ପର୍ଯ୍ୟନ୍ତ ୱି ଆର୍ ରେଡି ଟୁ ସାକ୍ରିଫାଇସ୍ ଆୱାର୍ ବ୍ଲଡ୍ ଟୁ ସି ଦ୍ୟାଟ୍ ରେଭେନ୍ସା ନେମ୍ ଇଜ୍ ନଟ୍ ଚେଞ୍ଜ। ସଙ୍ଗଠି ଉଠିଛି ଏବଂ ସେଥିରେ କୁହାଯାଇଥିଲା ଯେ ଏ ବିଷୟରେ ଆଲୋଚନା ହେଉ, ତେଣୁ ଆଜି ସ୍ଥିର କରାଗଲା ଯେ ସେଇଭଳି ଆଲୋଚନା ପାଇଁ ତାଙ୍କୁ ନିମନ୍ତ୍ରଣ କରାଯିବ। ଯେଉଁମାନେ ନାମ ପରିବର୍ତ୍ତନ ପ୍ରସ୍ତାବ ଆଣିଛନ୍ତି ସେମାନଙ୍କୁ ଗୋଟେ ଯେଉଁମାନେ ପ୍ରସ୍ତାବ ସପକ୍ଷରେ ଅଛନ୍ତି ସେମାନଙ୍କୁ ନିମନ୍ତ୍ରଣ କରାଯିବ, ଗୋଟେ ଆଲୋଚନା ଏବଂ ବିଶୃଙ୍ଖଳା ନ ହେବା ପାଇଁ ହିଁ ଏଇ ବସେ ଆଲୋଚନା ସବୁ ହେଉଛି, ଏବଂ ଏଇ ବିଶୃଙ୍ଖଳାର କୌଣସି ଆବଶ୍ୟକତା ନାହିଁ। ତେଣୁ ତେଣୁ ନା ଦେଖାଯିବ ସେଗୁଡ଼ା ସବୁ, କିନ୍ତୁ ପ୍ରଥମେ ଯେଉଁ ଆଲୋଚନାଟା ହେଉ, ଯେଉଁମାନେ ପ୍ରସ୍ତାବ ଦେଉଛନ୍ତି ଯେ ଆଲୋଚନା ହେଉ, ଆସନ୍ତୁ ଗୋଟେ ଆଲୋଚନାଟା ହେଉ, ତାପରେ ଦେଖିବା। ଆମର ଏଇ ଯେଉଁ ଫୋରମ୍ ହେଇଛି ବେସିକାଲି ଏଇଟା ଗୋଟେ ଇଣ୍ଟେଲେକ୍ଚୁଆଲ ଫୋରମ୍, ଯେଉଁମାନେ ରେଭେନ୍ସା ପ୍ରେମୀ କେବଳ ଛାତ୍ର ନୁହନ୍ତି କିମ୍ବା ପୁରାତନ ଛାତ୍ର ନୁହନ୍ତି, ଯେଉଁମାନେ ଚାହୁଁଛନ୍ତି ଯେ ରେଭେନ୍ସାର ନାମ ପରିବର୍ତ୍ତନ ନ ହେଉ ସେଇମାନେ ସମସ୍ତେ ଆମ ସାଙ୍ଗରେ ଅଛନ୍ତି। ଆମର ଆମର ଗୋଟିଏ ଏଜେଣ୍ଡା ଯେ ପରିବର୍ତ୍ତନ ନ ହେଉ, ଆଉ ଏଇ ଯେଉଁ ବର୍ତ୍ତମାନ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି ଇଏ କେମିତି ତୁରନ୍ତ ଏହାର ସମାଧାନ ହେଉ, ଯେ ମାନେ ଯେଉଁମାନେ ଯେଉଁ ଏଇ ଯେଉଁ ଆହ୍ୱାନ ଦେଇଛନ୍ତି ସେ ଆହ୍ୱାନ ସେ ପ୍ରତ୍ୟାହାର କରନ୍ତୁ, ତାହେଲେ ଶାନ୍ତି ଫେରି ଆସୁ, ଏହା ହେଉଛି ଆମର ଉଦ୍ଦେଶ୍ୟ। ଯେହେତୁ ରେଭେନ୍ସା କଲେଜ ସହିତ ଏବଂ ରେଭେନ୍ସା ସହିତ ହଜାର ହଜାର ଲୋକଙ୍କର ଆବେଗ ଜଡ଼ିତ ଏବଂ ଇମୋସନ୍ ଜଡ଼ିତ ଏବଂ ବହୁତ ସ୍ମୃତି ଅଛି, ଆଉ ରେଭେନ୍ସାର ଇତିହାସ କହିଲେ ଆଧୁନିକ ଓଡ଼ିଶାର ଇତିହାସ କହିଲେ ଚଳିବ, ତେଣୁକରି ତା ନାଁକୁ ନ ବଦଳାଯାଉ, କାରଣ ବହୁତ ଲୋକଙ୍କୁ ଏଇଟା ଦୁଃଖ ଲାଗିବ, ସତ୍ୟ ଆମ ଇତିହାସଟା ଭୁଷୁଡ଼ି ପଡ଼ିଲା, ଯେଉଁଟା ସତ୍ୟ ସବୁବେଳେ ସତ୍ୟ, ଆମେ ଇତିହାସକୁ ବଦଳାଇ ପାରିବାନି। ଦେଖନ୍ତୁ ଯେଉଁ ରେଭେନ୍ସା ହେରିଟେଜ୍ ଫୋରମ୍ ଆଜି ଗଠିତ ହେଲା, ଯେଉଁ ଗୋଲ୍ଡ ଟେବୁଲ୍ ବୈଠକ ଆମେ ଡାକିଥିଲୁ, ସେ ଗୋଲ୍ଡ ଟେବୁଲ୍ ବୈଠକରେ ରେଭେନ୍ସାର ଅତି ପୁରାତନ ଯେଉଁମାନେ ଛାତ୍ରଛାତ୍ରୀ ସେମାନେ ଥିଲେ, ଏବଂ ବର୍ତ୍ତମାନର ଛାତ୍ରଛାତ୍ରୀମାନେ ଥିଲେ, ବହୁତ ଛାତ୍ର ନେତାମାନେ ଥିଲେ, ଏବଂ ସମସ୍ତଙ୍କର ମିଳିତ ଯେଉଁ ପ୍ରୟାସ ଗୋଟେ ରହିବ ଆଗାମୀ ଦିନରେ, ଯେଉଁ ନାମ ପରିବର୍ତ୍ତନକୁ ନେଇକି ଯେଉଁ ବିତର୍କ ଯେଉଁ ଆରମ୍ଭ ହେଇଛି ସେ ବିତର୍କକୁ ଆମେ ସମାପ୍ତ କରିବାକୁ ଚାହୁଁଛୁ। ୱି ଡୋଣ୍ଟ ୱାଣ୍ଟ ଏନି ଡିବେଟ୍ ଅନ୍ ଦିସ୍। ଏବଂ ଆଜି ମଧ୍ୟ ଆହ୍ୱାନ କରାଗଲା ଯେ ଯଦି କେନ୍ଦ୍ରମନ୍ତ୍ରୀ ଗୋଟେ ଏମିତି ଆହ୍ୱାନ ଦେଉଛନ୍ତି ବିତର୍କ ପାଇଁ, ତେବେ ସିଏ ନିଜେ ଆସନ୍ତୁ ଆମ ସହିତ ବିତର୍କ କରନ୍ତୁ, ଏକଥା ମଧ୍ୟ ଆଜି ନିଷ୍ପତ୍ତି ହେଲା, ଏବଂ ସେଥିପାଇଁ ମଧ୍ୟ ଫର୍ମାଲି ତାଙ୍କୁ ଆହ୍ୱାନ କରାଯିବ, ଆସନ୍ତୁ ଆପଣ ନିଜେ ରହନ୍ତୁ, ଆଉ ନିଜେ ରହିକି ଆପଣ ବିତର୍କରେ ଭାଗ ନିଅନ୍ତୁ।